ହୋଇଗଲାଣି ରାଜା ରାଜୁଡ଼ା ସମୟର ଐତିହ୍ୟ ଜଳାଶୟ। ପୋଖରୀ ନୁହେଁ ତ, ଦେଖିଲେ ଲାଗୁଛି ଯେମିତି କୌଣସି ଚରାଭୂଇଁ। ଦଳଭର୍ତ୍ତି ପାଣିକୁ ନା ପିଇ ହେଉଛି ନା ବ୍ୟବହାର ଉପଯୋଗୀ ହୋଇପାରୁଛି। 86 ଏକର ଜମିରେ ଥିବା ଏହି ତାରା ପୁଷ୍କରିଣୀ ନିଜର ଅସ୍ତିତ୍ୱ ହରାଇବାକୁ ବସିଛି। 1170 ଖ୍ରୀଷ୍ଟାବ୍ଦରେ ପୁରୀ ଡେଲାଙ୍ଗରେ ନିଜ ପାଟରାଣୀଙ୍କ ସ୍ମୃତିରେ ଏହି ପୁଷ୍କରିଣୀ ଖନନ କରିଥିଲେ ତତ୍କାଳୀନ ଗଜପତି ମହାରାଜ, ଯାହାଫଳରେ ଖରାଦିନେ ସ୍ଥାନୀୟ ଅଞ୍ଚଳରେ ପାନୀୟ ଜଳ ସାଙ୍ଗକୁ ଜଳସେଚନର ସୁବିଧା ମଧ୍ୟ ମିଳିପାରୁଥିଲା। କିନ୍ତୁ ଦୀର୍ଘ ବର୍ଷ ହେବ ଜରାଜୀର୍ଣ୍ଣ ହୋଇପଡ଼ିଛି ଏହି ପୋଖରୀ। ପୁନରୁଦ୍ଧାର ପାଇଁ BDO ଓ ଜିଲ୍ଲାପାଳଙ୍କୁ ଜଣାଇବା ପରେ ବି ମିଳୁନି କୌଣସି ସୁଫଳ। ସରକାରୀ ସ୍ତରରେ ଆମେ ବହୁବାର ଯେଉଁ PDଙ୍କଠୁ BDଙ୍କଠୁ କଲେକ୍ଟରଙ୍କଠୁ ରିପ୍ରେଜେଣ୍ଟେସନ ଦେଇଛୁ, କିନ୍ତୁ ଏହା ଉପରେ କୌଣସି ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଯାଇପାରି ନାହିଁ। ଏବଂ କୌଣସି ରାଜନୈତିକ ଦଳର ଯେଉଁ ନେତାମାନେ ଏମାନେ ମଧ୍ୟ ବିଶେଷ ସେମିତି କିଛି ଗୁରୁତ୍ୱ ଦେଉନାହାନ୍ତି, ତେଣୁ ଏ ପରିତ୍ୟକ୍ତ ହୋଇକରି ପଡ଼ିଛି। ଆମେ ଚାହୁଁଛୁ ଯେ ଏହାର ଗୋଟେ ରିଜୁଭିନେସନ ହେବା ଦରକାର ଏବଂ ଏଥିରେ ଲୋକମାନେ ଉପକୃତ ହେବା ଦରକାର। ଦାବି ତ ଆକୁ ପୁନରୁଦ୍ଧାର ହେବା ଦରକାର। ଆଉ ଇଏ ପୋଖରୀଟା ଖୋଳି ହେଇଗଲେ ଇଏ ପଞ୍ଚାୟତରୁ ବୋଧେ ସପରିବାର ଲୋକ ଉପକାର ପାଇବେ, ପରିବା ଫସଲ ସମସ୍ତଙ୍କର ବିଲ ଅଛି ଏ କେନାଲ ଏ ପୋଖରୀର ଚାରିପଟେ। ହଁ, ଆଉ ଫସଲ ଫୁସଲି ପାଣି ଶୁଖିଗଲେ ଚାରିପଟ ଯାକ ପୋଖରୀ ଯେତେ ଅଛି କେନାଲ ଟ୍ୟୁବୱେଲ ସେଥିରେ ବି ପାଣି ବାହାରିବନି। ଇଏ ଗୋଟେ ଏମିତି ଜାଗାରେ ପୋଖରୀଟା ଅଛି। ଡେଲାଙ୍ଗରେ ଥିବା ଏହି ତାରା ପୁଷ୍କରିଣୀ ଉପରେ ନିର୍ଭର କରନ୍ତି ପ୍ରାୟ 10ଟି ଗାଁର ଲୋକେ, ତେଣୁ ଏହାର ପୁନରୁଦ୍ଧାର ହେଲେ ପ୍ରାକୃତିକ ପରିବେଶର ସୁରକ୍ଷା ସହ ଲୋକେ ଉପକୃତ ହୋଇପାରନ୍ତେ। ଚାଷୀଙ୍କୁ ଜଳସେଚନର ସୁବିଧା ସହ ପ୍ରଚଣ୍ଡ ଗ୍ରୀଷ୍ମରେ ପଶୁପକ୍ଷୀମାନେ ପାଣି ପିଇ ଜୀବନ ବଞ୍ଚାଇ ପାରନ୍ତେ। ପଞ୍ଚାୟତର ମଧ୍ୟ ସବୁବେଳେ କେମିତି ତରା ଗଭର୍ଣ୍ଣମେଣ୍ଟ ଉପରେ ଦାବି ହେଇକି ଆସୁଛି। ପଞ୍ଚାୟତ ଖୋଳା ହେଲେ ଏଠି ଜନସାଧାରଣ ଦୁନିଆ ଲୋକ ବି ଏଠି ଏନଗେଜମେଣ୍ଟ ମିନିମମ୍ 200 ଲୋକ ଏନଗେଜମେଣ୍ଟ ପାଇପାରିବେ। ଆମେ ପଞ୍ଚାୟତ ସରକାରଙ୍କୁ ରାଜ୍ୟ ସରକାରଙ୍କ ପାଖରେ ଏତିକି ଅନୁରୋଧ କରୁଛି, ପଞ୍ଚାୟତ ପୋଖରୀଟାକୁ ପୁନରୁଦ୍ଧାର କଲେ ଗୋଟେ ଭଲ ହୁଅନ୍ତା। ଇତିହାସର ବାର୍ତ୍ତା ବହନ କରୁଥିବା ଏହି ଐତିହାସିକ ପୋଖରୀର ପୁନରୁଦ୍ଧାର କରିବାର ଆବଶ୍ୟକତା ଥିବାବେଳେ କେବେ ଏହାକୁ ନୂଆ ଜୀବନ ମିଳୁଛି ଦେଖିବାକୁ ଅପେକ୍ଷା। ପୁରୀ ପିପିଲିରୁ ଦୁର୍ଗାମାଧବ ପରିଡ଼ା, ଅର୍ଗସ୍ ନ୍ୟୁଜ୍।